ଓଷ୍ଟାଡର ସମାବର୍ତ୍ତନ ଉତ୍ସବ। ବ୍ରହ୍ମପୁର ବୈଦ୍ୟନାଥ ନଗରସ୍ଥ ଓଷ୍ଟାଡ ଅନୁଷ୍ଠାନର ଦକ୍ଷତା ବିକାଶ କେନ୍ଦ୍ରଠାରେ କ୍ରେଡାଇ ସିସିଆର୍ ଫାଉଣ୍ଡେସନ ଓ ସ୍ପନ୍ଦନ ଫାଇନାନ୍ସିଆଲ ଲିମିଟେଡ୍ ପ୍ରଯୋଜନାରେ ସମ୍ପୂର୍ଣ୍ଣ ହୋଇଥିବା ସୁବିଧା ପରିଚାଳନା ଓ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ରେ ତ୍ରୟମାସିକ ପାଠ୍ୟକ୍ରମ ତାଲିମର ପ୍ରଶିକ୍ଷଣାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ପ୍ରଫେସର ମୋଚିରାମ ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟର ସ୍କୁଲର ଇଲେକ୍ଟ୍ରିକାଲ ବିଭାଗୀୟ ମୁଖ୍ୟ ଇଞ୍ଜିନିୟର ପ୍ରଫେସର ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଆମ୍ବୁଚରଣ ସାହୁ, ସ୍ପନ୍ଦନ ଫାଇନାନ୍ସିଆଲର ବ୍ରହ୍ମପୁର ଶାଖା ପରିଚାଳକ ଶ୍ରୀଯୁକ୍ତ ସତୀଶ କୁମାର ସିଂ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନ ଏବଂ ଫୁଲ ତୋଡ଼ା ଦେଇ ସମ୍ମାନିତ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 70 ଜଣ ଛାତ୍ରଛାତ୍ରୀଙ୍କୁ ଟୁଲ୍ କିଟ୍ ଓ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଂଯୋଜିକା ଲିଜା ପ୍ରଧାନ, ଉଦୟନାଥ ଦାସ, ମନୋହର ନାହକ ଓ ଅନ୍ୟ କର୍ମଚାରୀମାନଙ୍କ ସହଯୋଗରେ କାର୍ଯ୍ୟ ପରିଚାଳନା କରାଯାଇଥିଲା। ପରିଶେଷରେ କେନ୍ଦ୍ର ପରିଚାଳକ ଅବିନାଶ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଲୀନା ପ୍ରଧାନ। ଆଜି ଆପଣ ସାର୍ଟିଫିକେଟ୍ ପାଇଛନ୍ତି, କ'ଣ ଖୁସି ଅନୁଭବ କରୁଛନ୍ତି? ବହୁତ ଖୁସି ଅନୁଭବ କରୁଛି। ଆଗକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି? ଆଗକୁ ଜବ୍ କରିଲେ ଆଶା କରୁଛି। ଏବେ ବର୍ତ୍ତମାନ ମୁଁ ଏବେ ଜବ୍ ପାଇସାରିଛି ଷ୍ଟେସନରେ, ଓଷ୍ଟାଡରେ। ଆପଣ କ'ଣ ଜବ୍ କରୁଛନ୍ତି? କାଉନସିଲର ଅଛି। କ'ଣ ଶିକ୍ଷା ଗ୍ରହଣ କରିଥିଲେ ଆପଣ? ଫ୍ୟାସିଲିଟି ମ୍ୟାନେଜମେଣ୍ଟ। କେଉଁ ଇଏରୁ, ମାନେ କେଉଁ ଅନୁଷ୍ଠାନ ତରଫରୁ ଆପଣ ଗ୍ରହଣ କରିଥିଲେ? ଓଷ୍ଟାଡ। ଆଗକୁ ହେଉଛି ମୋତିରାମ ନାୟକ। ମୁଁ ଓଷ୍ଟାଡ଼ ଅନୁଷ୍ଠାନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବେ କାମ କରୁଛି। ଆମ ଅନୁଷ୍ଠାନ 1995 ମସିହାରୁ ଲୋକମାନଙ୍କ ସେବାରେ ଉତ୍ସର୍ଗୀକୃତ ଭାବରେ କାମ କରିଛି। ଆମେ ପାନ୍ ଇଣ୍ଡିଆ ବେସିସ୍ରେ ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରେନରସିପ୍ ଉପରେ ଧ୍ୟାନ ଦେଉଛୁ ବେଶୀ। ବର୍ତ୍ତମାନ ଆମର ସ୍ପନ୍ଦନା ଫାଇନାନ୍ସିଆଲ ଲିମିଟେଡ଼ର ସିଏସ୍ଆର୍ ଫଣ୍ଡରେ କ୍ରେଡାଇ ସିଏସ୍ଆର୍ ଫାଉଣ୍ଡେସନ୍ ଓ ଓଷ୍ଟାଡ଼ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ଓ ଇଲେକ୍ଟ୍ରିସିଆନ୍ ଉପରେ ଟ୍ରେନିଂ 3 ମାସିଆ ହେଇଥିଲା। ଏ 3 ମାସିଆ ଟ୍ରେନିଂ ପରେ ସେମାନଙ୍କୁ ଆମେ ଟୁଲ୍ କିଟ୍, ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧନା କରିବୁ ଏବଂ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ବି କିଛି ପିଲାଙ୍କୁ ଦିଆଯାଇଛି। ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜିର ଏହି ସମାବର୍ତ୍ତନ ଉତ୍ସବ କରାଯାଉଛି। ପିଲାଙ୍କ ପାଇଁ କ'ଣ ନୀତି ରହିଛି? ସେମାନଙ୍କ ଉତ୍ତରୋତ୍ତର ବଢ଼ିବା ପାଇଁ କ'ଣ କରୁଛନ୍ତି? ସେମାନଙ୍କର ଲାଇଭଲିହୁଡ଼ ଡେଭଲପମେଣ୍ଟ ପାଇଁ, ସେମାନଙ୍କର ଜୀବନ ଜୀବିକା ପାଇଁ ଆମେ ସେମାନଙ୍କୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେଲୁ, ତା ସହିତ ଆମେ ଟୁଲ୍ କିଟ୍ ଦେଉଛୁ। ଟୁଲ୍ କିଟ୍ ଦ୍ୱାରା ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଭାବରେ କାମ କରିପାରିବେ ବା କିଛି ପିଲାକୁ ଆମେ ବିଭିନ୍ନ କମ୍ପାନୀରେ ସେମାନଙ୍କୁ ଆପଏଣ୍ଟମେଣ୍ଟ କରାଇଛୁ, ସେମାନେ ସେଇଠି ଯାଇ ଜଏନ୍ କରିବେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।